ଲୋକାଲ ଏମଏଲ୍ ତ ମୋତେ ସେଠୁ ଆସିବା ପାଇଁ ବହୁତ ପ୍ରେସର କରିଛନ୍ତି। ଲୋକାଲ ଏମଏଲ୍ ଆମର ଏଇ ଲୋକାଲ ଏମଏଲ୍ ନିଶ୍ଚିନ୍ତ ରୂପେ ଏମଏଲ୍ଏ ରାଜେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ଯେଉଁ ବହୁତ ଲୋକଙ୍କ ମାଧ୍ୟମରେ ମୋତେ ଏତେ ପ୍ରେସର କରାହେଲା, ଲାଷ୍ଟରେ ମୁଁ ଫୋନ୍ ଆଜ୍ଞା ସେଠି ରହିକି ସୁଇଚ୍ ଅଫ୍ କରିଦେଲି, ଖୋଲିଲିନି। ପ୍ରେସର କରାଗଲା ସମସ୍ତଙ୍କ ମାଧ୍ୟମରେ, ନିଶ୍ଚିନ୍ତ ରୂପେ ସେ ଝରକା ବେଳେ ତାକୁ କନଭିନ୍ସ କରିଛନ୍ତି, ତା ବେକରେ ରସି ଲଗାଇଛନ୍ତି, ଯାହାକି ମୋ ଝିଅ ଜୀବନ ବିକଳ ନିଜକୁ ବଞ୍ଚାଇବା ପାଇଁ ଏମିତି ଆଜ୍ଞା ଏମିତି ଯେତେବେଳେ କରିଛି, ତା ବେକରେ ଦୁଇଟା ନଖ ଚିହ୍ନ ରହିକି ତା ଚମ ଉଠିକି ଲାଲ ପଡ଼ିଯାଇଛି, ଖଣ୍ଡିଆ ହୋଇଯାଇଛି। ଦିନ ଜୁଲାଇ 12 ତାରିଖ 4:23 ବୋଧେ, 23 କି ଏମିତି 30 ଭିତରେ, 4:23 ବୋଧେ ମୁଁ ମନେ ପଡ଼େ ଫୋନ୍ ଅଛି, ସେଦିନ ଖୋଲା ହୋଇଯାଇଛି ଅଲରେଡ଼ି ମୋ ଝିଅ ମୋବାଇଲ ଖୋଲା ହୋଇଯାଇଛି, ଯାହାକି ଆମ ଫୋନ୍ରେ ଶୋ କରୁଛି, ଲେଖା ହେଇଛି ସିମ୍ ଆଉ ରିଡ୍ ବି ଲେଖା ହେଉଛି। ଇଏ ଗୋଟେ ମାଆର ପ୍ରଶ୍ନ, ଯେଉଁ ମା ନ୍ୟାୟର ଲଢ଼େଇ ଲଢୁଛି ଏବଂ କିଭଳି ଭାବେ ଚାପ ପକାଇଛନ୍ତି ରାଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ହେଉଛନ୍ତି ପାୱାରଫୁଲ ମନ୍ତ୍ରୀ, ଏବଂ କିଭଳି ଭାବେ ଚାପ ପକାଉଛନ୍ତି ଯେ ଯେଉଁ ଆନ୍ଦୋଳନ କରୁଥିଲେ ବିଜେପି କଲେଜ ସାମ୍ନାରେ, ତାକୁ କେମିତି ଭଣ୍ଡୁର କରିବା ପାଇଁ ଚାପ ପକାଇଛନ୍ତି, ଇଏ ହେଉଛି ତାର ବଡ଼ ପ୍ରମାଣ। ଏବଂ ଇଏ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି। ଏବଂ ସିଧାସଳଖ ଯିବା, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ରେ, ଆପଣ ଦେଖିପାରୁଛନ୍ତି ଯେ ରାଜା ଭିଲେନ୍, ଏବଂ ରାଜା ଏଇଥିପାଇଁ ଭିଲେନ୍ ଯେ ସିଏ ରାଜା ଏଇଥିପାଇଁ ଭିଲେନ୍ ଯେ ସିଏ ଆନ୍ଦୋଳନକୁ ଚାପି ଦେବା ପାଇଁ ପ୍ରୟାସ କରୁଥିଲେ, କାହିଁକି ଦେଖାଉଥିଲେ ନାଲି ଆଖି। ଗୋଟେ ପରିବାର, ଯିଏ ଆପଣଙ୍କ ଅଞ୍ଚଳର, ଆପଣଙ୍କ ଅଞ୍ଚଳର ଗୋଟେ ଝିଅର ଜୀବନ ଯାଇଛି, ଗୋଟେ ମେଧାବୀ ଛାତ୍ରୀର ଜୀବନ ଯାଇଛି, ଆଉ ଆପଣଙ୍କୁ ଲଜ୍ଜା ନାହିଁ ଯେ ଆପଣ ଚାପ ପକାଉଛନ୍ତି, ଓଲଟା ତାଙ୍କ ନ୍ୟାୟର ଲଢ଼େଇରେ ସାମିଲ ହେବା ବଦଳରେ ଆପଣ ଚାପ ପକାଉଛନ୍ତି। ସିଏ ଆପଣଙ୍କ ଅଞ୍ଚଳର, ଆପଣଙ୍କ କନ୍ଷ୍ଟିଚୁଏନ୍ସିର, ଆପଣ ତାଙ୍କ ବିଧାୟକ, ଆପଣଙ୍କୁ ଭୋଟ ଦେଇକି ସେମାନେ ନିର୍ବାଚିତ କରିଛନ୍ତି, ଏଇ ଦାୟିତ୍ୱ ନିଭେଇବା ପାଇଁ, ନ୍ୟାୟର ଲଢ଼େଇରୁ ଗୋଟେ ମାଆକୁ ବଞ୍ଚିତ କରିବା ପାଇଁ, ଯେ କାହିଁକି ରୁଚିକାଙ୍କ ମାଆ ଉପରେ ଆପଣ ଚାପ ପକାଉଥିଲେ, କାହିଁକି ତାଙ୍କୁ ଧମକାଉଥିଲେ, କାହିଁକି କହୁଥିଲେ ବାରମ୍ବାର ଯେ ଆନ୍ଦୋଳନରୁ ଓହରି ଆସ, ପୁଲିସ ଲଗାଇକି ଉଠାଇଲେ ଅପରାଧୀ ଭଳିଆ, ଗୋଟେ ମା ଯିଏ ଆନ୍ଦୋଳନ କରୁଥିଲା ତାକୁ ଆପଣ ଅପରାଧୀ ଭଳିଆ ଭିଡ଼ିଓ ଟାରିକି ଉଠାଇ ଆଣିଲେ, ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତୀକ ସିଂ ତାକୁ ଆପଣ କେତେ ଦୂର ପାଳନ କରିଛନ୍ତି।